ଜୟ ଜଗନ୍ନାଥ। ଆମେ 6 ମାସ ହେଲା ଆସି ଗୋଆରେ କାମ କରୁଛୁ। ଆଜି ହୋଟେଲ ଆମର ବନ୍ଦ ହେଇଗଲାନି, ଆଜିକି 8 ଦିନ ହେଲା। ଆମେ ଖାଇବା ପିଇବାର ବହୁତ ଅସୁବିଧାରେ ପଡ଼ିଛୁ, ଖାଇବା ମିଳୁନି, ପାଣି ମିଳୁନି, କିଛି ନାହିଁ, ରହିବା ପାଇଁ ଜାଗା ନାହିଁ ଠିକ୍ ଭାବରେ। ସାର୍ ଆମକୁ ଯେମିତି ହଉ ଯେ ପ୍ରକାର ଆମକୁ ଉଦ୍ଧାର କରନ୍ତୁ। ଏଠି ବାହାରକୁ ବାହାରିବାକୁ ବି ପୋଲିସବାଲା ପାଟଉଛନ୍ତି, ଆଉ ଲକ୍ଆଉଟ୍ ହେଇଯାଇଛି, ଚାଉଳ ମିଳୁନି, କିଛି ମିଳୁନି, ଖାଇବା ପାଇଁ ସାର୍ କିଛି ମିଳୁନି, ବହୁତ ଅସୁବିଧାରେ ଅଛୁ। ଆମର ସାଥିମାନେ ସମସ୍ତେ ଅଛନ୍ତି, ବହୁତ ଭାଇମାନେ ଭୋଗରାଇ ବାଲିଆପାଲ ବାଲେଶ୍ୱର 100-150 ପିଲା ଆମେ ଅଛୁ, ବହୁତ ଅସୁବିଧାରେ ପଡ଼ୁଛୁ। ସମସ୍କାର ଘର କାହାର ସ୍ତ୍ରୀ ଅଛି, କାହାର ମା ବାପ କାନ୍ଦୁ ଅଛନ୍ତି, ଆମର ବି ସବୁ ପ୍ରୋବ୍ଲେମ୍ ଅଛି। ମାନେ ଆମକୁ ଯେମିତି ପ୍ରକାର ତୁମେ ଉଦ୍ଧାର କରନ୍ତୁ। ଆମେ ଦୀର୍ଘ 6 ମାସ ହେଲା କାମ କରୁଥିଲୁ, ହୋଟେଲ ମାଲିକକୁ କହିବାକୁ କିଛି ବୁଝୁନାହିଁ, ସେ କିଛି ଶୁଣୁନାହାନ୍ତି, ଆମ କଥା କେହି ମାନୁନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ିଛୁ, ଏଠି ପୋଲିସ ମାଡ଼ ଖାଇ ଅସୁବିଧାରେ ଅଛୁ। ଯେମିତି ହେଲେ ସାର୍ ଉଦ୍ଧାର କରନ୍ତୁ, ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛେ। ଆପଣଙ୍କ ବାଲେଶ୍ୱର ପିଲା, ଭୋଗରାଇ ପିଲା ସମସ୍ତେ ଜୟ ଜୟ ଜଗନ୍ନାଥ। ଆପଣ ଯଥାଶୀଘ୍ର ହେଲ୍ପ କରିକି ଆମକୁ ଉଦ୍ଧାର କରନ୍ତୁ। ଗୁଆଟି।